ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କ୍ରମେ ଗଞ୍ଜାମ ଜିଲ୍ଲାର 7 ଜଣ ଦିବଂଗତ ସାମ୍ବାଦିକଙ୍କ ପରିବାରକୁ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସମ୍ବାଦର ଜିଲ୍ଲା ପ୍ରତିନିଧି ପ୍ରଦୀପ କିଶୋର ସାହୁଙ୍କ ପତ୍ନୀ ମାନସୀ ସାହୁ, ପୋଲସରା ସମାଜର ସମ୍ବାଦଦାତା କିଶୋର ଚନ୍ଦ୍ର ଦାସଙ୍କ ପତ୍ନୀ ସୁଦେଶନା ଦାସ, ଶେରଗଡ଼ ଅନୁପମ ଭାରତର ସାମ୍ବାଦିକ କରୁଣାକର ସାହୁଙ୍କ ପତ୍ନୀ ସୁମନ ସାହୁ, ହିଞ୍ଜିଲିକାଟୁ ବ୍ଲକର ସାମ୍ବାଦିକ ନୀଳ ରଞ୍ଜନ ପଟ୍ଟନାୟକଙ୍କ ପତ୍ନୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ଓଡ଼ିଶା ଏକ୍ସପ୍ରେସର କୁକୁଡ଼ାଖଣ୍ଡି ବ୍ଲକ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ ପିତା ଆଦିକନ୍ଦ ବେହେରା, ବ୍ରହ୍ମପୁର ଓଡ଼ିଶା ଫାଇଲ୍ସର ସମ୍ପାଦକ ନରେଶ କୁମାର ବେହେରାଙ୍କ ପତ୍ନୀ ସୁମନ ଦାସ, ବାଲିପଦ ବ୍ଲକର କଳିଙ୍ଗ ଜ୍ୟୋତିର ସାମ୍ବାଦିକ ରତ୍ନାକର ମହାରଣାଙ୍କ ପତ୍ନୀ ନୟନୀ ମହାରଣାଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦିତ ଏହି ରାଶି ଦିବଂଗତ ସାମ୍ବାଦିକ ପରିବାରବର୍ଗଙ୍କ ସହାୟକ ହୋଇପାରିବ। କିଙ୍ଗ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡ ତରଫରୁ ସମସ୍ତଙ୍କୁ ଆମେ ଗଞ୍ଜାମ ଜିଲ୍ଲାର 9 ଜଣ 10 ଜଣ ଆବେଦନ ଆମେ କରିଛୁ, ସେଥିଭିତରୁ 7 ଜଣଙ୍କର ସାଙ୍କ୍ସନ୍ ହୋଇସାରିଛି। ଜଣ ଜଣଙ୍କ ପିଛା 15 ଲକ୍ଷ ଟଙ୍କା ୱେଲଫେୟାର ଫଣ୍ଡରୁ ସେମାନଙ୍କୁ ଆଜି ଗଞ୍ଜାମ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଏହା କାର୍ଯ୍ୟକ୍ରମ କରାଯାଇଥିଲା। ସୂଚନା ଲୋକସମ୍ପର୍କ ବିଭାଗର ସମସ୍ତ ଅଧିକାରୀ ଏଥିରେ ବହୁତ ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ସ୍ୱାମୀ ତ କୋଭିଡ଼ ସହିତ ଲଢ଼େଇ କରି ନିଜ ଜୀବନ ହାରିଦେଲେ। ମୁଁ ସରକାରଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସରକାର ଏମିତି କେତେ ଲୋକ କୋଭିଡ଼ରେ ଜୀବନ ହାରି ଦେଉଛନ୍ତି, ସମସ୍ତଙ୍କ ପରିବାରକୁ ଟିକେ ସହାୟତା ଯୋଗ କଲେ ସେ ପରିବାରମାନେ ଟିକେ ସାହାଯ୍ୟ ପାଇପାରିବେ, ସେମାନେ ନିଜ ପିଲାମାନଙ୍କୁ ମଣିଷ କରିପାରିବେ। ଏହି ରାଶି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ ପରିଚାଳନାରେ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟାଳୟର କର୍ମକର୍ତ୍ତା ଶ୍ୟାମଘନ ପାତ୍ର, ଏମ୍ ଶ୍ରାବନ୍ତୀ, ରାଜାକ ହୁସେନ, କିରଣ କୁମାର ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ମୋର ଭାଇ କରୁଣାକର ସାହୁ COVID-19 April 20, 2001 ମୃତ୍ୟୁବରଣ କଲେ, ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସିଏ ତା'ର ପରିବାର ଚଳିବେ, ତା'ର ପୁଅଟେ ଝିଅଟେ ଗୋବିନ୍ଦ ବେହେରା ଗଞ୍ଜାମ ଛତ୍ରପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।